নমো ভগবতে বাসুদেবায়। নমো ভগবতে বাসুদেবায়। यथा मंगलाचरण भगिष्य यस्य वदने लक्ष्येषु च वक्ष्यसि तस्ते हृदय वसति तनृसिंहं भजे विश्वसर्वदिवालक्षणं श्रीकृष्णाख्य परध्याम जगध्याम नमामि तत् माधव माधव वैश्च सर्वसिद्धिविनायते वन्दे परस्परत्यं परस्परं प्रियलोकम् मूकं करोति वाचालं पङ्गुं लङ्घयते गिरि यत्कृपातमहं वन्दे परमानन्दं माधव जो ब्राह्मण रुद्रेणं तु स्तुतन्ति दैवस्तव देवसङ्गपदपश्यन्ति जो समज्ञ ध्यानवसते गदगदे मनसा पश्यन्ति जो योगिना रसन्तेन बुद्धिसुरासुरगणदेवाय नमः। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयं निर्गलं कल्पितं फलविमुखविद्रव्ययुक्तं पिबतं भागवतं रसमालयितं प्रभु। तृतीय अध्याय दशमस्कन्द तृतीय अध्याय शुक उवाच बोल वृंदावार हरि बोल अशुक बोलती ही शुण राये कंस पाइला महाभये दूत पेशिला चारिदिगे विश्वासी विश्वासी दान हवंक संगे कंस रे जेते हे मित्रगण हासी मिलिले हे जण जण राण चारुण त्रुबाहावर्ती वीर मुष्टिक अघाहारसुर दुन्दुभि नामे हेणबा नर प्रलम्बा बकाह बस्यासुर पुतना नाम हरे राक्षसी आगे मिलिला वीरे घोषी बाणानारा साहा रजा सुंद स्वभावे अटहंती ये मंद हेमंते कही वीर केते कंसर मित्रे हे अछंती जेते एहांकु बसाहाई आसने कंस कहि देख मने शुण सकल हबीरमणि मोहर कर्म फलवाणी नारद कहि गले मते जमंकु नजिहिब परसे जमंकु केते हेम चरण एकथा अट हई प्रमाण हेमंते कहि गले मुनि ब्रह्मा कुमरे हे महाज्ञानी तुम्भे जे मोहर विश्वास যদুଙ୍କୁ বেগে হে কর নাশ পুଣି অসুর পরজ্বଳି যেসনে ସମୁଦ୍ର ଉଛୁଳି ଯଦୁଙ୍କୁ ଦେଲେ ହେ କଷ୍ଟମାନ ଯହୁଁ ରଖିବେ ହେ ଭଗବାନ ଯାଦବେ ଅସୁରଙ୍କ ଡରେ
ପଳାଇ ଗଲେ ହେ ଦୋଷନ୍ତରେ କେକୁରୁ ନଗହରେ ପଶିଲେ 50 ଦେଶ ହଗେ ଲୁଚିଲେ ବିଦେହ ନିଷେଧ କୋଶରେ ପଶିଲା ଜୀବ ରବି କଳେ ଯେ ଅବା ନ ଯାଇ ପାରିଲେ କଂସର ଶରଣ ପଶିଲେ କେହୁ ସେବକ ପଣେ ଦାସ କାହାକୁ ଦେଲା ଲୌହ ପାଶ ଏମନ୍ତେ ବରହସ ପୁରିଲା ପୁଣି ଦେବକୀ ପ୍ରସବିଲା ପ୍ରହରୀ ଜଣାଇଲା ଯାଇ ଶୁଣି ଧାଇଁଲା ରୋଷ ବହି ଦେବକୀ ନିକଟେ ମିଳିଲା କୋଳୁ ବାଳକ ଛଡ଼ାଇଲା ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ ଏମନ୍ତେ ବରହସେ ପରଶ ତା ଛପୁତ୍ର କଲା କଂସ ନାଶ ଦେଖିଣ ଦେବ କି ବିକଳ ଦୟା ସାଗର ଆଦି ମୂଳ ଅଷ୍ଟମେ ରୂପ ଧରି ହରି ଦେବକୀ ଗର୍ଭେ ବିଜେ କରି ଏ ରୂପେ ଅନନ୍ତ ପ୍ରକାଶ ଗର୍ଭେ ହୋଇଲେ ହେ ଅଷ୍ଟମାସ ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ କେତେ ପାତକ କଲି ପୁଣ୍ୟ ପୁଣି ହୋଇଲା ଆସି ଗର୍ଭ କେତେ ସହିବି ଗର୍ଭ କଷ୍ଟ ବିଧାତା କଲା ମୋତେ ହଟ ଗର୍ଭେ ଧରଇ 10 ମାସ କୋଳେ ଧରିତେ ନାହିଁ ଆସ ଏମନ୍ତେ ବିଚାରି ବିକଳ ନୟନ ବହେ ଅଶ୍ରୁ ଜଳ ବାସବ ସୁସ୍ଥଳ ଭଗବାନ ଜାଣିଲେ ଦେବ କିର ମନ ଦୁର୍ଗାଙ୍କ ନିକଟେ ବସାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ ଅମ୍ବିକା ଶୁଣ ମୋ ଉତ୍ତର ବହନ ଯାଅ ମଞ୍ଚପୁର ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ ବନ୍ଦୀ କରିଛି କଂସ ରାଏ ଏକ ସଙ୍କଳି ବେନି ପାଏ ବସୁଦେବଙ୍କୁ ଯେତେବେଳେ ଧରି ହାଣିଲା କଂସ ବଳେ ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ ରୋହିଣୀ ନାମ ବିଦ୍ୟାମାନ ତାହାର ଗର୍ଭେ ଅଛି ଶୂନ୍ୟ ଦେବକୀ ଦେବୀ ନିଦ୍ରା କାଏ ଗର୍ଭ ରହିଲା ଯୋଗ ବଳେ ମିଳିବୁ ନନ୍ଦ ଘରେ ଯାଇ ରୋହିଣୀ ଗର୍ଭେ ତାହା ଥୋଇ ଜନ୍ମିବୁ ଯଶୋଦା କୌଦରେ ମୁଁ ପୁଣି ଯିବି ମଞ୍ଚପୁରେ ଦେବକୀ ଗର୍ଭେ ହେବି ଜାତ ମୋତେ ଘେନିଣ ଯେବା ତାତ ତତେ ଆଣିବେ ମୋତେ ଥୋଇ ଏକଥା ନ ଜାଣିକି କେହି ଏମନ୍ତେ କଂସହର ମରଣ କହି ହସି କହନ୍ତି ନାରାୟଣ ମଞ୍ଚେ ହୋଇବୁ ତୁଜେ ଜାତ ଜଗତେ ହୋଇବୁ ବିଖ୍ୟାତ ଲୋକେ କରିବେ ତୋଷ ପୂଜା ଅନେକ ଦେବେ ବଳି ବୋଜା ଭକତ ହୋଇବ ପ୍ରସନ୍ନ ଆନନ୍ଦେ ହେବ ତୋଷ ମନ ଜୟା ବିଜୟା ଭଦ୍ରକାଳୀ ମଙ୍ଗଳା ଚଣ୍ଡୀ କଙ୍କାଳୀ କନ୍ୟାକା କୃଷ୍ଣ ଯେ ମାଧବୀ ଈଶାରୀ ଶାରଦା ବୈଷ୍ଣବୀ ଦୁର୍ଗା ଅମ୍ବିକା ନାରାୟଣୀ ଏକୁ ଅନେକ ମନ ଭଣୀ ଗ୍ରାମ କେହେ କରି ସ୍ଥାନ ପୂଜନ୍ତେ ହୋଇବୁ ପ୍ରସନ୍ନ ଅନେକ ନାମ ତୋ ଜଗତେ ଅନ୍ତମୁ କରିବଇ ତୋତେ ପୂଜା କରିବେ ସର୍ବସ୍ଥାନେ ରାଜା ପରଜା ଭକ୍ତମାନେ
ସ୍ତୁତି ପଠନ ମନ୍ତ୍ର ଧ୍ୟାନ ଷୋଡ଼ଶ ଉପଚାର ମନ ଶୁଣ ବଚନ ଆଦି ମାତା ଫେଡ଼ ଦେବକୀ ମନୁ ଚିନ୍ତା ଦେବକୀ ଗର୍ଭୁ ତ ଆଣିବୁ ରୋହିଣୀ ଗର୍ଭରେ ଥୋଇବୁ ତାହାର ନାମ ସର୍ବ ସଂକର୍ଷଣ ଲୋକରେ ହୋଇବେ ପ୍ରମାଣ ନାମ ହୋଇବ ବଳରାମ ବଳେ ନହିବେ କେହି ଶ୍ରମ ଶୁଣି ଆନନ୍ଦ ମନ ହୋଇ ମଞ୍ଚେର ଚଳିଲେ ମହାମାଇ ହରି ଆଦେଶ ଘେନି ଶିରେ ମିଳିଲେ ମଥୁରା ନଗରେ କଂସ ରାଜାର ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭେ ରହିଲେ ଯୋଗ ବଳେ ଅନନ୍ତ ଦେଖି ମହାଦମ୍ଭେ ଥୋଇଲେ ରୋହିଣୀର ଗର୍ଭେ ଗର୍ଭ ସଂଯୋଗେ ଦେବୀ ଗରି ଦିନକୁ ଦିନ ଗର୍ଭ ଭାରି ସ୍ୱୟଂ ସଂପୂର୍ଣ୍ଣ ଦିହିନର ସାର ରୋହିଣୀ ପ୍ରବେଶ କୁମର ଧବଳ ଜ୍ୟୋତି ରୂପ ପୁଣି ଶିରେ ସୋହଇ ସପ୍ତ ଫେଣି ଅପୁଆ ଘରେ ପୁଅ ଜାତ ଆନନ୍ଦ ହୋଏ ନନ୍ଦଚିତ ମୋହର ଘରେ ପୁତ୍ର ନାହିଁ ଏମତେ କାରଣ ଅଟଇ ଯାହା ସେ ଦୈବ ନିର୍ମିତ ଦୁର୍ଗା ହୋଇଲେ ଗର୍ଭଗତ ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମିବା ବାଟ ଚାହିଁ ଦେବକୀ ଗର୍ଭ ଯହୁଁ ଗଲା ଲୋକେ ବୋଇଲେ ଭଲ ହେଲା ଭଲଟି ଗଲେ ନାରାୟଣ ଦେବକୀ ନ ପାହାଉ କଷଣ କୋଥେ ବୋଇଲେ ଭଲ ହେଲା କଂସର ଡରେ ପଳାଇଲା ପଡ଼ୁଏ ଦେବକୀ ଅଭିୟାଣ କେବଲେ କର୍ଣ୍ଣେ ତା ନ ଶୁଣ ଏଣେ ମଡ଼ିଛି ଅଛି କାହିଁ କେବଲେ ମୁଖ ତାର ନାହିଁ କାନ୍ଦେ କି ହୁଅନ୍ତି ବିକଳ କେବଲେ ରଖ ଆଦି ମୂଳ ଦେବକୀ ମରହଣ କଷଣ ଜାଣିଲେ ପ୍ରଭୁ ନାରାୟଣ ତେଜିଲେ ଜଳ ଦିଶୟଳ ମଥୁରା ମିଳିଲେ ବହନ ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ ବିଷ୍ଣୁର ତେଜ ପରଚଣ୍ଡ ଯେନେ ଉଦିତ ମାରତଣ୍ଡ ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ଏକ ମେଳେ ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦୟରେ ପ୍ରବେଶ ଉଦୟ କାଳେ ଯେହ୍ନେ ଶଶୀ ପୂର୍ବ ଦିଗରୁ ପରକାଶୀ କୃଷ୍ଣଙ୍କୁ ଧରି ହୀନ ଉଦରେ ଦେବକୀ ଦିଶିଲା ସୁନ୍ଦର ଆନନ୍ଦର ବହନ୍ତି ଘରେ ତେଜ ଯେହ୍ନେ ଉଦିତ ଗ୍ରହରାଜ ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା ଭୟେ ଚକିତ ମନ ଛନ୍ନ ମିଳିଲା ଦେବକୀ ଭୁବନ ସାତକ ବାଟ ପକାଇଲା ଅନ୍ଧାର ଘରକୁ ଚାହିଁଲା ଉଦୟ ହୋଇ ଦିନକର ଯହିନା ସହି ତମ ଘୋର ଦେଖି ଚକିତ କଂସ ମନେ ଭାଳି ବୋଇଲା ଭୟ ଛନେ ନିଶ୍ଚୟ ହୋଇଲା ମରଣ ଏତ ଅନାଦି ନାରାୟଣ ଗର୍ଭେ ବିଜୟ ବ୍ରହ୍ମ ରାଶି ଏ ମୋର କାଳ ଦଣ୍ଡ ଫାଶୀ ଜୀବନ ନାଶିବ ମୋହର ଦେବକୀ ଉଦହରେ ସୁନ୍ଦର ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ବେଳେ ନ ଦିଶିଲା କି ବୁଦ୍ଧି କରି ବଇଁ ଆଜ
ଆଉ ମାରିଣ ଲଭି ବଇଁ କାର୍ଯ୍ୟ ଏସନ ମନେ ବିରାଜଇ ମୁନି ଯେ ଯାଉଛନ୍ତି କହି ଯାହା କହିଲେ ହେ ଯାହା କହିଲେ ହେ ବ୍ରହ୍ମସୂତ ସେ କଥା ନୁହଁ ଅର୍ଥ ଯାଦବେ ମୋହର ବୈରୀ ମୋର ମରଣ ହେତୁ କରି ଦେବକୀ ବସୁଦେବ ଆଦି ଏ ମୋର ଅଟହନ୍ତି ବିବାଦୀ ଆଉ ଭିଣୋଇ ଗୁଣ କର୍ମ ମାନ ଯୁବତୀ କଲା ଭିନ୍ନ ଭିନ୍ନ ଆଉ ଆମିବ ଦେହି ମୋର ସଲ ମୋହରେ ଇଚ୍ଛ କି ଭଲ ସପ୍ତମ ଗର୍ଭ କନେଲା ବୋଇଲା ଗର୍ଭ ଉଭେରିଲା ଏ ଯେ ମୋହର ଅପରାଧ କିସ କରିବ ଏବେ ବୁଧ ଆଉ ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାହାଇବ କାୟ ଦେବକୀ ପକାଇବ ମାରି ଗର୍ଭ ନାସିବ ପେଟ ଚିରି ପୁଣି ବିଚାରୁ ଅଛି ମନେ ଏ କର୍ମ କରିବ କେଶନେ ଜୀବନ ପାଇଁ ଏତେ ପାପ କରିପାଇବ ମନେ ତାପ ଆଉ ଭୟ ଲୋକ ସୁଖ ନାହିଁ ନରକେ ପଡ଼ି ବଇଁ ଯାଇ ପାପର ମଧ୍ୟ ପରମାଧ ସ୍ତ୍ରୀ ଗର୍ଭୁଣୀ ଶିଶୁବଧ ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉଁ ସେ ମରନ୍ତି ତାହାର ମରିବାର କାଳେ ନିନ୍ଦିତ ବୋଲହନ୍ତି ସକଳେ ଇହ ଲୋକରେ ହେ ଅପଯଶ ମରଣେ ନରହକେ ପ୍ରବେଶ ହେମନ୍ତେ ମନେ ବିଚାରିଲା ଖଡ଼ଗ ଘେନି ବାହୁଡ଼ିଲା ମିଳିଲା ନିଜ ପୁରେ ଯାଇ ଭାଳଇ ଦିଗ ଚାହିଁ ହରିଙ୍କୁ କଲା ମହାଭୟ କ୍ଷଣ କେହେ କମ୍ପେ କାୟ ଆସନ ଶୟନ ଭୋଜନେ ସ୍ନାନ ବିହାର ଜଳପାନେ ଗୋଡ଼ାଇଛନ୍ତି ଯେହ୍ନେ ହରି କମ୍ପଇ ମହାଭୟ କରି ବୃକ୍ଷ କାନନ ନଦୀଗିରି ସକଳ ମଣେ ନର ହରି ହେମନ୍ତେ ରଜନୀ ହୋଇଲା ଘୋର ତିମିର ପ୍ରକାଶିଲା ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ 33 କୋଟି ଦେବ ବଳେ ମିଳିଲେ ମଥୁରା ନବରେ ଦେବକୀ ଦେବୀ ବନ୍ଦୀ ଘରେ ପ୍ରମାଣ କଲେ ଜଣେ ଶ୍ରୀକୃଷ୍ଣ ଜନହନି ଚରଣେ ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ଦେବବର ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତାର ଆବରିଚଛି ତିନି ସତ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତ ସତ୍ୟ ବ୍ରହ୍ମଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ ସତ୍ୟ ତୁ ପାଳୁ ବସୁନ୍ଧରୀ ତୋର ଭିଆଣ ନର ହରି ଅସତ୍ୟ ହେଉ ତୋହି ସତ୍ୟ ବଚନ ସତ୍ୟ ନର୍ତ ସତ୍ୟ ତୋହର ଆତଜାତ ଆମ୍ଭେ ଜାଣିଲୁ ତୋର ସତ୍ୟ ତୋର ଏ ପଞ୍ଚିହିଲା ଶୟଳ
ଦୁଷ୍ଟ ନିବାରି ସନ୍ଥପାଳ ଅସାଧୁ ମାରି ସତ୍ୟପାଳ ତୋହର ସଂରହଣ ସକଳ ସଂସାର ମଧ୍ୟ ଦେବ ବୃଦ୍ଧି ଏତେ ତୁ ମିଳିଲୁ ପ୍ରତ୍ୟକ୍ଷୀ ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ଭିଆଣ ଏକଇ ବୃକ୍ଷ ହବେନି ଫଳ ଚତୁର ରସ ତିନି ମୂଳ ପଞ୍ଚଶିକଡ଼ ତଳେ ଗଣ୍ଠି ଆମେ ଏହାର ହସଡ଼ ଗୋଟି ସାତ ବକଳ ଦେହେ ଚଢ଼ି ଅଷ୍ଟମ ଡାଳେ ଛନ୍ତି ବଢ଼ି କଣ୍ଠ ସ୍ୱଭାବେ ବନ ନେତ୍ରେ ବିସ୍ତାର ହୋଇ ଦଶ ପୁତ୍ରେ ଉପରେ ଛନ୍ତି ବେନି ପକ୍ଷୀ ଏମନ୍ତେ ବୃକ୍ଷ ଦେହେ ଲକି ମୁନି ବୋଲନ୍ତି ରାଏ ଶୁଣ ଦେବକୀ କହିବା ବୃକ୍ଷ ଦେହ କହିବା ବୃକ୍ଷ ଗୁଣ ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିକ ଦୁଃଖ ସୁଖ ତାମସ ରଜଃ ସତଗୁଣ ଏହାର ମୂଳ ହଟି ପ୍ରମାଣ ଧନ ସମ୍ପଦ କାମ ମୋକ୍ଷ ଏ ଚାରି ରସ ହଟି ପ୍ରତ୍ୟକ୍ଷ ଶବଦ ପୁର ରନ୍ଧଗନ୍ଧ ସ୍ୱରସ ପଞ୍ଚ ମୂଳ ଛନ୍ଦ ଜନ୍ମ ହୋଇଣ ଦେହ ବହି ବାତୁଳ ରୂପ ହରେ ବଢ଼ଇ ତରୁଣ ବୃଦ୍ଧ କ୍ଷୟ ମୃତ୍ୟୁ আমি ବିକାର ଷଡ଼ ହେତୁ ଚର୍ମ ଶୋଷିଣ ମାଂସ ମେଦ ଅସଦି ମର୍ଜ ଯେ ଶୁକ୍ର ଛନ୍ଦ ଶପତ ବକହଳ ଏହାର ମୁନି କହନ୍ତି ଜ୍ଞାନ ସାର ଭୁଜଳ ଅନହଳ ସମୀର ଖମନ ବୁଦ୍ଧି ଅହଙ୍କାର ଏ ଅଷ୍ଟ ଡାକ ଡାଳ ହଟି ଏହାର ନବମେ ଛିଦ୍ର ନବଦ୍ୱାର ଦଶ ଇନ୍ଦ୍ରିୟ ପତ୍ର ଦେଖି ଜୀବ ପରମ ବେନି ପକ୍ଷୀ ଏମନ୍ତେ ବୃକ୍ଷ ରୂପ ବହି ଭାରାଉ ଉଶ୍ୱାସୀ ରକମହି ଜଗତ ତୋର ତହୁଁ ଜାତ ଲୟ ପାଳନ ଜଗନ୍ନାଥ ତୋର ମାୟାରେ ହେ ମୂର୍ଖ ଜନ ଆମିକୁ ଦେଖନ୍ତି ସେ ଭିନ୍ନ ଜ୍ଞାନୀଏ ଦେଖନ୍ତି ସେ ଏକ ମାୟାରେ ଦିଶୁ ତୁ ଅନେକ ତୁ ଏ ସଂସାର ଦୁଃଖ ନାଶେ ଶରୀର ବହୁ ଜ୍ଞାନ ଆସେ ସାଧୁଙ୍କୁ ଦିଶୁ ତୁ ନିର୍ଗମ ଖଳ ଲୋଚନେ ଜେହ୍ନେ କାଳ ଯେତାର ପାଦେ ପଦ୍ମନାଭ କରନ୍ତି ଆମେ ଜ୍ଞାନ ଭାବ ଆଉ ତୋହର ନାମ ନାବ କରି ଦେହେ ଚଳନ୍ତି ଭବବାରୀ ବନାଥ କମଳା ଲୋଚନ ମାୟାରେ ମୋହୁ ପ୍ରାଣୀ ମନ ଯେ ତୋର ନାମ ନ ଭଜନ୍ତି ମାୟା ପଟଳେ ହେ ବାଣ ଦିଅନ୍ତି ତୀର୍ଥ ସେବନ ଦାନ ତପେ ତରିଲୁ ବୋଲୁ ଥାନ୍ତି ବାପେ କରନ୍ତି ସିଦ୍ଧ ହଙ୍କ ଉପାଏ ଭେଦନ୍ତି ବ୍ରହ୍ମ ଲୋକ ଯାଏ ତପାଦେ ନ କହରି ଆନନ୍ଦ ହୃଦୟ କହନ୍ତି ଅହଙ୍କାର ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ନାନା ଜନି ଯେ ତୋର ତହୁଁ ମିତ୍ରପଣେ ଚିତ୍ତ ଖଟାନ୍ତି ଅନୁକ୍ଷଣେ
ନିର୍ଭୟେ ଭ୍ରମହନ୍ତି ସଂସାରେ ନୃତ୍ୟ କରନ୍ତି ହୀନ ଯମଶୈରେ ଆସତ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ହିଁ ଅବତରୁ ତପ ସମାଧି ଯୋଗ କ୍ରିୟା ଦେବେ କହନ୍ତି ହିଁ ମୁନି ଯାହା ତ ଆରାଧନୁ ନାହିଁ ଆନ ତୁ ରିପୁ ଅଛୁ ସ୍ଥାନ ଶୂନ୍ୟ ଯେ ତୁ ଯେବେ ନୋହିବୁ ଜଗତେ ଅଜ୍ଞାନ ନାସିବୁ କେମନ୍ତେ ଯେତତେ ଯେ ମହନ୍ତେ ଚିନ୍ତଇ ଗୁଣ ପ୍ରକାଶୁ ଦେହ ବହି ତୋହର ଗୁଣ କର୍ମମାନ ସଂଖ୍ୟା କେ କରୁ ଭଗବାନ ମନ ବଚନେ ହେ ନ ଜାଣି କେବଳ ଦେବ ପରିମାଣି ଶ୍ରବଣେ ତୋର ନାମ ଶୁଣି ଦୋରୂପରୁ ଦେହେ ପରିମାଣି ତୋ ପାଦ ପୂଜାର ବିଧାନ ଏଣେ ଯେ ହନ୍ତି ସାବଧାନ ଜନ୍ମ ମରଣ ତାଙ୍କ ନାହିଁ ଏମନ୍ତେ ପ୍ରଭୁ ଭାବଗ୍ରାହୀ ତୋହର ପାଦୁ ଜାତ ମହି ତା ଦୁଃଖ ନ ପାହାରିଲୁ ସହି ତୋହର ପାଦ ରଜୁ ଦେଇ ଉଶ୍ୱାସ କର ନାଥ ମହି ସ୍ୱର୍ଗେ ପଶିବୁ ପଦ୍ମନାଭ ତହୁଁ ଦେଖିବୁ ତାର ଭାବ ଏତୋର ଦେହ ବନ୍ତପଣ ଏବେ ଜାଣିଲୁ ନାରାୟଣ ମନୁଷ୍ୟ ଲୀଳାହାର ଯେ ଭାବ ଯା ରୂପ ନ ଜାଣନ୍ତି ଦେବ ମତ୍ସ୍ୟ କଶ୍ୟପ ନରସିଂହ କୋଳେ ବାମନ ହଂସ ହୟ ରଜନ ଋଷି ଦେବ ବଂଶେ ଜନ୍ମ ତୁ ହେଉ ଯୋଗ ବଂଶେ ତିନି ଭୁବନେ ଦୁଃଖ ନାଶୀ ଆମ୍ଭଙ୍କୁ ପାଳୁ ବ୍ରହ୍ମ ରାଶି ଅବନି ଭାରା ଏବେ ହର ନାଥ ଶରହଣ ତୋହର ଏମନ୍ତେ ପାଇଲା ରଜନୀ ଦେବକୀ ମୁଖୁ ଚାହିଁ ଭଣୀ ତୋର ଭଜନ ତୋର ଉଦରେ ହେ ଜଗନ୍ନାଥ ଜଗତ ରଖି ବତ ସୁତ ସୁଧ ଚୈତନ୍ୟ ରୂପ ଘେନି ପ୍ରକାଶ ହୋଇ ବେମେଦିନୀ କଂସର ଭୟ ଛାଡ଼ ଆଇ ଯାହାର ନାମ ଦୁଃଖ ନାହିଁ ଅରୁଣ ତେଜ ପ୍ରକାଶିଲା ଦେବକୀ ଅଷ୍ଟାଙ୍ଗ ଲାଗିଲା ବ୍ରହ୍ମା ଶଙ୍କର ଆଗେ କହି ଦେବେ ଚଳିଲେ ହେ ଯେଝାପୁର ଶ୍ରୀହରି ଚରଣେ ମୋଚିତ ସୁଜନେ ଗୀତେ ହେ କଲି ଗୀତ ଦଶମ ସ୍କନ୍ଦ ହରିବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ ପୁରାଣ କଲି ଗୀତ ରସ କହଇ ଜଗନ୍ନାଥ ଦାସ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ଦଶମ ସ୍କନ୍ଧେ ପୂର୍ବାରୁଦ୍ଧ ଗର୍ଭଗତ ବିଷ୍ଣୁ ବ୍ରହ୍ମାଣ୍ଡି କୃତି ସ୍ତୁତି ନାମେ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ଦଶମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ବୋଲ ବ୍ରହ୍ମାଣ୍ଡବାର ହରି ବୋଲ କହନ୍ତି ସୁକ ମୁନି ଝସି କୃଷ୍ଣ ଚରିତ ପର ସଂସି ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ଲୋଚନ ବୁଝିଲେ ସମାଧି କରି ଯୋଗ ଧ୍ୟାଏ
କୃଷ୍ଣ ପ୍ରସନ୍ନ ହେଲେ ସପାଇ ପୁଣି କ୍ଷଣକେ ହେ ଚକ୍ଷୁ ଫେରି ହସି କହନ୍ତି ହି ରାଜା ଚାହିଁ ସୁକୌବାଚ ବଲବୃନ୍ଦାବାର ହରି ବୋଲ ଶୁଣ ହେ ଶ୍ରୀକୃଷ୍ଣର ଜନ୍ମ ଯେଣେ ଖଣ୍ଡିବ ଭବ ଭ୍ରମ ଦେବକୀ ଦେବ ଗଣ ଦେଖି ମନେ ବିଚାରେ ହେ ଶଶୀ ମୁଖୀ ମୁଁ ଅଟେ ମନୁଷ୍ୟ ଯୁବତୀ ଦେବେ କରନ୍ତି ହି ମତେ ସ୍ତୁତି ଓಂ ଭୃଗସ୍ୟ ତସ୍ୟ ବିଦୁର୍ବରେଣ୍ୟଂ ଭର୍ଗଦେବ ସ୍ୱାଧୀମୟୀ ଧିୟୋ ୟୋ ନଃ ପ୍ରଚୋଦୟାତ୍ ଶାନ୍ତି ଶାନ୍ତି ପୃଥିବୀ ଶାନ୍ତି ଶାନ୍ତି ମାତମ।